ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କଥାରେ ଅଛି, ଯଦି ଜୀବନରେ ଆମେ ଗୋଟେ ଭଲ ସାଙ୍ଗ ପାଇଯାଉ ତାହେଲେ ଆମେ ଖରାପ ହେଇଥିଲେ ବି ସାଙ୍ଗମାନେ ଆମକୁ ଉପରକୁ ନେଇଯାଇଥାନ୍ତି। ବଟ୍ ଯଦି ଆମେ ଭଲ ଯେତେ ହେଇଥାଉ ବଟ୍ ଖରାପ ସାଙ୍ଗ ଯଦି ମିଳିଗଲା ତ ସେ ଲାଇଫ୍ରେ ଖରାପ ଆଡ଼ିକି ହିଁ ଚାଲିଯାଇଥାଏ। ଏକ୍ଜାକ୍ଟଲି ସେଭଳିଆ କଥା ମୁଁ କହିବି ଆଜି। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯେଉଁ ଡିସିସନ୍ ଦେଇସାରିଥିଲେ କି 30 ମାର୍ଚ୍ଚରେ ଫାଶୀ ହେବ, ଦିଲ୍ଲୀ ହାଇକୋର୍ଟ ବି ସେଇ ଜିନିଷ କହିଥିଲା। ବଟ୍ ସୁପ୍ରିମକୋର୍ଟ ଯେତେବେଳେ ଫାଇନାଲ୍ କରିଦେଇଥିଲେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ତ ତା'ପରେ ଅଲରେଡ଼ି 20 ମାର୍ଚ୍ଚରେ ଫାଶୀ ହୋଇଯାଇଥିଲା 5:30। କଥା ଉଠୁଛି, ଯେତେବେଳେ ଏମାନଙ୍କର ଶବ ହେଉ କିମ୍ବା ଆଙ୍କର ଯାହା ବି ଡକ୍ୟୁମେଣ୍ଟସ୍ ସବୁ ଘରକୁ ଅଲରେଡ଼ି ପହଞ୍ଚିଥିଲା, ଯାଇକି ଅକ୍ଷୟ କଥା କହିବି, ମୁକେଶ କଥା କହିବି, ପବନ କଥା କହିବି, ସମସ୍ତଙ୍କ କଥା କହୁଛି, ଚାରିଜଣ କଥା, ତ ସେମାନଙ୍କର ଶବ ଯେତେବେଳେ ଯାଇ ଘରେ ପହଞ୍ଚିଥିଲା ତ ସେମାନଙ୍କ ଗାଁ ଲୋକ ଫାଷ୍ଟ ତ ଡେଫିନେଟଲି ଆମେ କହିପାରିବା, ଆମେ ବି ଆମ ଚ୍ୟାନେଲରେ ହିଁ କହିଥିଲୁ, ତ ସେମାନେ ଘୃଣା କରୁଥିଲେ କି ହଁ ଏଇମାନଙ୍କ ଭଳିଆ ପଶୁ କିମ୍ବା ଏଇମାନଙ୍କ ଭଳିଆ ଖରାପ କାମ କରିଥିବା ବ୍ୟକ୍ତି କେବେ ବି ଯେମିତି ଆଉ ଗାଁକୁ ନ ଫେରନ୍ତୁ, ଆମେ ଚାହୁଁନୁ ତାଙ୍କ ପାଇଁ ଆମ ନିଜ ଗାଁ ସାଇ ଭାଇ ଆମେମାନେ ନିଜେ ତାଙ୍କ ପାଇଁ ବଳି ପଡ଼ୁ କିମ୍ବା ଏକ ୟୁନୋ ଲୋକଙ୍କ ସାମ୍ନାରେ ଖରାପର ପରିଚୟ ହେବୁ, ତ ସେଇଥିପାଇଁ ଚାହୁଁନଥିଲେ। ବଟ୍ ଯେତେବେଳେ ଯାଇକି ଶବ ପହଞ୍ଚିଲା, ଡେଫିନେଟଲି ଭାବରେ ସମସ୍ତେ ତାଙ୍କୁ ଆଦର ନ କରିଥିଲେ ବି ତ ଶେଷ କାର୍ଯ୍ୟ କରିବା ପାଇଁ କେହି ପଛେଇ ନଥିଲେ, ସମସ୍ତେ ସାଥ୍ ଦେଇଥିଲେ। ବର୍ତ୍ତମାନ କଥା ଏଇଆ ଆସୁଛି କି ସେମାନେ କହୁଛନ୍ତି ଯେ କି ଏମାନେ ଆକ୍ଚୁଆଲି ଖରାପ ପିଲା ନଥିଲା, ସମସ୍ତେ ନିଜ ନିଜ ପଏଣ୍ଟରେ କହୁଛନ୍ତି ଏମାନେ ଖରାପ ପିଲା ନଥିଲେ, ବଟ୍ ସାଙ୍ଗମାନଙ୍କ ବୁଦ୍ଧିର ପଡ଼ିକି ଏମିତି ହେଲା। ଯଦି ଚାରିଜଣଙ୍କ ଯାକ ଫ୍ୟାମିଲି କିମ୍ବା ଚାରିଜଣ ଯାକ ଗାଁ ଲୋକ ଏମିତି କଥା କହୁଛନ୍ତି କି ଏମାନେ ଭଲ ଥିଲେ ବଟ୍ ସାଙ୍ଗମାନଙ୍କ କଥାରେ ପଡ଼ି ଖରାପ ହେଲେ, ପୁଣି ସାଙ୍ଗ କିଏ? ଚାରିଜଣ ତ ସମସ୍ତେ ହିଁ କହୁଛନ୍ତି ଆମେ ଭଲ ଥିଲୁ, ବଟ୍ କିଏ ଆକୁ ପୁଣି ଖରାପ ବୁଦ୍ଧି ଦେଲା? ତ ସେଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି। ତାପରେ ଆମେ ଯଦି ଦେଖିବା ଜେଲ୍ ଭିତରେ ଯେଉଁ 7 ବର୍ଷ ଯାକ ରହିଲେ କ'ଣ କରୁଥିଲେ, ଦେଖନ୍ତୁ କ୍ୟାମେରାକୁ ଅନେଇକି ଖରାପ ଇଙ୍ଗିତ କରିବା, ଜେଲର୍ମାନେ ଯେଉଁ ଖାଇବାକୁ ଦେବାକୁ ଯାଉଥିଲେ ତ ତାଙ୍କୁ ଖରାପ ଇଙ୍ଗିତ କରିବା, କିମ୍ବା ଭାଷା ଅଭାଷାରେ ଗାଳି କରିବା, ଅଲଗା ଜେଲର୍ମାନଙ୍କୁ ବି ସୁଧାସୁଧି କରିବା, ତ ସବୁ ପ୍ରକାର ତାଙ୍କର ଖରାପ ରେକର୍ଡ଼ ଥିଲା ଯାହା ବି 7 ବର୍ଷରେ ଦିଆହେଇଛି। ପୂର୍ବରୁ ରିପୋର୍ଟ ଆସିଥିଲା, ଆପଣ ଦେଖିସାରିଥିବେ କି ଜେଲ୍ ଭିତରେ ପବନକୁ ମୁଣ୍ଡ ଫଟାଇ ଦେଇଥିଲା, ବିନୟକୁ ବି ପିଟିକି ମୁଣ୍ଡ ଫଟାଇ ଦେଇଥିଲା। ଦେଖନ୍ତୁ ପାପ କରିଛନ୍ତି ଠିକ୍ କଥା, ବଟ୍ ସମସ୍ତଙ୍କର ଜେଲର୍ ବି ହଜାର ପ୍ରକାର କାମ ଥାଏ, ତା ମାନେ ନୁହେଁ ଯେ ସେଇମାନଙ୍କ ପଛରେ ପଡ଼ିଥିବ ଆଙ୍କୁ ପିଟିବା ତାଙ୍କର କାମ, ବିଲକୁଲ ଏହା ନଥିବ। ବଟ୍ ଏମାନଙ୍କ ଇଙ୍ଗିତ ଶୈଳୀ ଯେଉଁ ପ୍ରକାର ଭାବରେ ରହିଥିବ ଜେଲ୍ ଭିତରେ, ତ ନିଶ୍ଚିତ କେହି ଜଣେ ମଜବୁରୀ ହେଇଥିବେ ଏମାନଙ୍କ ସହିତ ଦୁର୍ବ୍ୟବହାର କରିବା ପାଇଁ, ତାର ରେଜଲ୍ଟ ପଛରେ ମିଳିଥିଲା କି ହଁ ମୁଣ୍ଡ ଫାଟିବା କି ଗୋଡ଼ ଫାଟିବା ଯାହା ବି ଫାଟିବା, ତ ତାପରେ ବି ଏମାନେ ସୁଧୁରି ନଥିଲେ। ଲାଷ୍ଟ ପର୍ଯ୍ୟନ୍ତ ବି ତାଙ୍କ କହିବା ଅନୁସାରେ ଆଙ୍କୁ ଯେଉଁ କାମ ବି ବହୁତ ପ୍ରକାର ଦିଆଯାଏ ଜେଲ୍ ଭିତରେ ଗଲେ, ଏମାନଙ୍କୁ ସବୁ ଜେଲ୍ ମ୍ୟାନୁଆଲ୍ରେ ଥାଏ କିଏ କେଉଁ କାମ କରିପାରିବ, କାହାର କେଉଁ ପ୍ରକାର କାପାବିଲିଟି ଅଛି, ଏମାନଙ୍କୁ ସେସବୁ ଜିନିଷ କାମ କରିବା ପାଇଁ ଦେଇଥିଲା। ବଟ୍ ଦେଖିବାକୁ ଗଲେ ଅକ୍ଷୟ କିଛିଟା କାମ କରିଛି, ତା ଭିତରେ କିଛି ମନ୍ଥଲି 6 କି 7 ହଜାର ପାଖାପାଖି କମୁଛି, ବଟ୍ ଏମାନେ ବିଲକୁଲ ହିଁ କରିବାକୁ କାମରେ ଇଣ୍ଟରେଷ୍ଟ ନଥିଲା। ତ ଅଭିଅସ୍ଲି ଚିନ୍ତାଧାରା ମଣିଷରେ ଭଲ ରହିଲେ କାମ ଜିନିଷ ହେଇପାରିବ, ବଟ୍ ଚିନ୍ତାଧାରା ଯଦି ଆମେ ସବୁବେଳେ ଖରାପ ରଖିବା କେବେ ଭଲ କାମ ଆମେ କରିପାରିବା ନାହିଁ। ତ ଏକ୍ଜାକ୍ଟଲି ସେଇ ଜିନିଷ ହେଇଛି, ତେଣୁ କିଏ ଭଲ କିଏ ଖରାପ ତ ବିଲକୁଲ ଆମେ ସେ ଜିନିଷ କମ୍ପାରିଜନ୍ କରିପାରିବୁ ନାହିଁ। ବଟ୍ ମୂଳରୁ ଅଲରେଡ଼ି ସେମାନେ ଯାହା କରିଛନ୍ତି ସେଥିରେ ଭଲର ଯୋଗ୍ୟ ନୁହଁ, ବଟ୍ ଷ୍ଟିଲ୍ ମଣିଷର ସୁଧାରିବାର ଗୋଟେ ସମୟ ଥାଏ, ଗୋଟେ ସିଚୁଏସନ୍ ଥାଏ, ସେ ଜିନିଷ ବି ସୁଧୁରି ଯାଇଥାନ୍ତେ ତାହେଲେ ସମାଜ ନିଶ୍ଚିତ ତାଙ୍କ ପାଇଁ କିଛି ଚିନ୍ତା କରିଥାନ୍ତା। ଲାଷ୍ଟ ପର୍ଯ୍ୟନ୍ତ ବି ସେ ଜିନିଷ ସୁଧୁରିବାକୁ ସେମାନେ ଚେଷ୍ଟା କରିନାହାନ୍ତି, ଯାହାଫଳରେ ରେଜଲ୍ଟ ତାଙ୍କୁ ମିଳିଯାଇଛି 20 ମାର୍ଚ୍ଚରେ। ଡେଫିନେଟଲି ମୁଁ ରଖିବି ଭିଡ଼ିଓକୁ, ବଟ୍ ଆପଣଙ୍କୁ କହିବା ପାଇଁ ଚାହିଁବି ଯଦି ଓଡ଼ିଆ ବିଦ୍ୟାଳୟ ଭଲ ଲାଗୁଛି ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ରଖୁଛି, ନମସ୍କାର।